ହାଏ ସମସ୍ତଙ୍କୁ ମୋ ତରଫରୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି, ଭଗବାନଙ୍କୁ ଡାକୁଛି, ଆପଣମାନେ ସମସ୍ତେ ଖୁସିରେ ରୁହ, ବିନ୍ଦାସରେ ରୁହ, ସ୍ୱାସ୍ଥ୍ୟରେ ରୁହ। ଆଉ ଆପଣମାନେ ସମସ୍ତେ ଭାବୁଥିବେ, ଏଡ଼େ ଏଡ଼େ ଗ୍ଲାସ୍ ବାଲା ଚଷମା କ'ଣ ପାଇଁ ମିଲି ପିନ୍ଧିଛି? ଆକ୍ଚୁଆଲି ମୋ ଆଖି ଧରିଛି କାଲି ରାତିରୁ। ଆଉ ମୁଁ ରାତିରେ ଶୋଇଥିଲି, ସକାଳୁକୁ ଉଠିଲା ଆସିକି ଆଖିରୁ ଖାଲି ନେନ୍ଦ୍ରା ବାହାରୁଛି ଆଉ ଆଖି ଧରିଛି ବହୁତ ଜୋରେ। ମୋ ଆଖି ପେନ୍ ହେଉଛି, ଏମିତିକି ମୁଁ ମାନେ ମୁଁ ବାହାରକୁ ଯାଇପାରୁନି, ଖରାକୁ ଯାଇପାରୁନି। ଏମିତିକି ମୁଁ ଏପର୍ଯ୍ୟନ୍ତ ଆସିକି 10ଟା 11ଟା ବାଜିଲାଣି, ମୁଁ ଏପର୍ଯ୍ୟନ୍ତ ଗାଧେଇନି, କାରଣ ମୁଁ ବାହାରକୁ ଯାଇପାରୁନି। ଖରା ବାଜିଲା ମାନେ ବହୁତ ଜୋରେ ପେନ୍ ହେଉଛି। ବର୍ତ୍ତମାନ ମୁଁ ଘରେ ଥଣ୍ଡା ମାନେ ଫ୍ୟାନ୍ ଲଗେଇକି, ଥଣ୍ଡା ଥଣ୍ଡା ପାଣି ପିଇକି ମୁଁ ବସିଛି ଆଉ ଲେମ୍ବୁ ପାଣି, ଗ୍ଲୁକୋଜ୍ ପାଣି ପିଇକି ଘରେ ବସିଛି, କାରଣ ମାନେ ବହୁତ ଜୋରେ ମୋତେ ଗରମ ହେଉଛି ଆଉ ଆଖି ତ ଏତେ ଜୋରେ ବିନ୍ଧା ହେଉଛି ଯେ ମୁଁ ଜମା ବରଦାସ୍ତ ହିଁ କରିପାରୁନି। ତେଣୁ ଚଷମାଟା ପିନ୍ଧିଲେ ଟିକେ ମାନେ ଭଲ ଲାଗୁଛି, ରିଲାକ୍ସ ଲାଗୁଛି ଆଉ ଟିକେ ଶାନ୍ତି ଲାଗୁଛି। ଆଉ ଚଷମା ଖୋଲିଲା ମାନେ ଏତେ ଜୋରସେ ବିନ୍ଧା ହେଉଛି, ଆପଣମାନେ ବିଲିଭ୍ କରିପାରିବେନି, ଏତେ କଷ୍ଟ ହେଉଛି। ମୋ କଷ୍ଟ ମୁଁ ଜାଣିଛି। ଆଉ ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିକି କହୁଛି, ଏବେ ସମସ୍ତଙ୍କର ପ୍ରାୟ ଆଖି ଧରିଲାଣି ଆଉ ଟିକେ କେୟାରଫୁଲ୍ ହେଇକି ରୁହନ୍ତୁ। ଆଉ ମୁଁ ଛୋଟବେଳେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ସେତେବେଳେ ଦିଦିମାନେ କହୁଥିଲେ ଯେ ନିଜର ପରିସ୍ରାକୁ ଯଦି ଆଖିରେ ମାରିଦେବ, ତାହେଲେ କୁଆଡ଼େ ଆଖି ଧରେନି। ଆଉ ମୁଁ ଏଇଟା ବି ଟ୍ରାଏ କରିଛି, ମୋତେ ଏଇଟା ବି କାମ କରିଛି। ଆଉ ଆପଣମାନେ ଗୋଟେ କାମ କରନ୍ତୁ, ଆପଣମାନେ ବି ସେମିତି ଟ୍ରାଏ କରନ୍ତୁ। ଆଉ ଆଖି ନ ଧରିବା ପୂର୍ବରୁ ଟିକେ ନିଜର ଯତ୍ନ ନିଅନ୍ତୁ, କେମିତି ଆଖି ଧରିବନି କି କେମିତି ଖରାକୁ ଟିକେ ଯାଆନ୍ତୁନି ବେଶୀ। ଏବେ ବି ଯେଉଁଭଳିଆ ବହୁତ ଜୋରସେ ଖରା ହେଉଛି। ଆଉ ଯଦି ବି ଖରାକୁ ଯାଉଛନ୍ତି, ଚଷମା ବି ବ୍ୟବହାର କରନ୍ତୁ, ଚଷମାକୁ ୟୁଜ୍ କରନ୍ତୁ। ଆଉ ଆଖିକୁ ଟିକେ ଆଉ ମୋବାଇଲ ଠାରୁ ଟିକେ ମାନେ ଦୂରତାରେ ରୁହନ୍ତୁ। ଆଉ ଟିକେ ଆଖିକୁ ନହେଲେ ମୋ ମାନେ ମୁଁ ତ ଏବେ ଏତେ କଷ୍ଟ ପାଉଛି ଯେ ଆପଣମାନେ କୁହନ୍ତୁନି। ମାନେ ମୋତେ ଖାଲି କାନ୍ଦ ଲାଗୁଛି, ଏତେ ଜୋରେ ମୋ ଆଖି ବିନ୍ଧା ହେଉଛି। ଆଉ ଟିକେ ମୋବାଇଲଠୁ ଦୂରରେ ରୁହନ୍ତୁ, ଟିଭିରୁ ଦୂରରେ ରୁହନ୍ତୁ, ଖରାଠୁ ଟିକେ ଦୂରରେ ରୁହନ୍ତୁ। ନହେଲେ ଆଖି ଯଦି ଆପଣମାନ ମୋ ଭଳିଆ ଯଦି ଆପଣମାନଙ୍କର ହେବ ନା, ଆପଣମାନେ ମୋତେ କେତେ କଷ୍ଟ ହେଉଛି, ଆପଣମାନଙ୍କୁ ହେଲେ ଆପଣମାନେ ଜାଣିପାରିବେ। ଆଉ ମୁଁ ଠାକୁରଙ୍କୁ ଡାକୁଛି, କାହାର ସେମିତି ମୋର ଯେମିତି ହେଇଛି, କାହାର ସେମିତି ନ ହଉ। ଆଉ ମୁଁ ଏପର୍ଯ୍ୟନ୍ତ କିଛି ଖାଇନି, ଖାଲି ଲେମ୍ବୁ ପାଣି 2 ଗ୍ଲାସ୍ ପିଇଛି, ଗ୍ଲୁକୋଜ୍ ପାଣି ପିଇଛି ଆଉ ସପୁରୀ ଗୋଟେ ଖାଇଛି କାଟିକି। ଆଉ କିଛି ଖାଇନି। କିଛି କରିବା ପାଇଁ ଭଲ ଲାଗୁନି କି ଖାଇବା ପାଇଁ ଭଲ ଲାଗୁନି। ଆଉ ଯାଉଛି ଏବେ, ମୁଁ ତ ରୋଷେଇ କରିନି, ଟିଏନ୍ ରୋଷେଇ କରିଛନ୍ତି, ଭାତ କରିଛନ୍ତି, ଡାଲି କରିଛନ୍ତି, ଆଉ କିଛି ହେଇନି। ଆଉ ଏବେ ତ ଶ୍ରାବଣ ମାସ ପଶିଯିବ, ଆଉ କ'ଣ ଚିକେନ୍ ଫିକେନ୍ ହେବ। ଆଉ ଯିବା, କ'ଣ କରୁଛନ୍ତି। ମୁଁ ଗାଧେଇନି, ଗାଧେଇ ପଡ଼ିବା। ଆଉ କେତେ ଖରାକୁ ଡରି ଆସେ, ଆଖି ବିନ୍ଧା ହଉ ପଛେ ଚଷମା ନହେଲେ ପିନ୍ଧିକି ଗାଧେଇ ପଡ଼ିବା, ଦେହଟା ଗାଧେଇ ପଡ଼ିବା। ତାପରେ ଖରାରୁ ଟିକେ ଇଆଡ଼କୁ ଆସିଲା ପରେ ମୁହଁଟା ଧୋଇବା ଆଉ ଗାଧେଇ ପଡ଼ିବା। ଯିବା, କାରଣ 10ଟା 11ଟା ବାଜିଲାଣି। ଆଉ ଯଦି ମୁଁ ଝିଅ ପିଲାଟା ହେଇକି ଯଦି ଏତେ ଲେଟ୍ କରିବି, ମାନେ ଗାଧେଇବାଟା ଭଲ ନୁହେଁ। ଯିବା, ଗାଧେଇ ପଡ଼ିବା। ଜଷ୍ଟ କିଛି ସମୟ ପାଇଁ ୱେଟ୍। ହାଇ ସମସ୍ତଙ୍କୁ କହିଥିଲି ମୁଁ ଖାଇଲା ବେଳେ ବ୍ଲଗ୍ କରିବି, କିନ୍ତୁ ସରି, ଖାଇଲା ବେଳେ ବ୍ଲଗ୍ ଆଜି କରିପାରିଲିନି। ଏଇଥିପାଇଁ କରିପାରିଲିନି, ଆଖି ଏତେ ଜୋରେ ପେନ୍ ହେଉଛି, ମାନେ ଆଉ ରହିପାରୁନି। ମୁଁ କ'ଣ କରିବି କ'ଣ ନାହିଁ, ମୋତେ କିଛି ବୁଦ୍ଧି ବାଟ ହିଁ କିଛି ଦେଖାଯାଉନି। ମେଡ଼ିସିନ ପକେଇଛି, ସେ ଯେଉଁ ନାଙ୍ଗୁଳିଆ ନା କ'ଣ କୁହନ୍ତି ତାକୁ ଆଣିଥିଲେ, ମୁଁ ପକେଇ ଦେଇଛି। ତଥାପି ଏତେ ଜୋରେ ବିନ୍ଧା ହେଉଛି ଯେ ଆଖି କୁହନ୍ତୁନି। ଆଉ ତାପରେ ବି ଅର୍ଜେଣ୍ଟ ଟିକେ କାମ ପଡ଼ିଲା, ମୁଁ ଟିକେ ବାହାରକୁ ଗଲି। ଚଷମା ପିନ୍ଧିକି ଯାଇଥିଲି ଖରାରେ, ତଥାପି ଖରା ହେଉଛି ନା, ଟିକେ ଖରାଟା ଟିକେ ବାଜିଗଲା, ମୋତେ ଆହୁରି ଟିକେ ହାରାସମେଣ୍ଟ ଲାଗିଲା। ପୁରା ଆସିକି ଖାଇକି ପୁରା ଶୋଇ ପଡ଼ିଥିଲି। ଏବେ ଜଷ୍ଟ ମୋର ନିଦ ଭାଙ୍ଗିଲା। ଏବେ 3ଟା ପାଖାପାଖି ହେଲାଣି, 3ଟା ବାଜିବାକୁ ଗଲାଣି। ଆଉ ଆଜି ମୋତେ ଏତେ କଷ୍ଟ ହେଉଛି, ମୁଁ ଆଜି ଭାବୁଛି ସତରେ ଯେଉଁମାନଙ୍କର ଆଖିକି ଦେଖାଯାଉନି, ମୋତେ ମୋର ମାନେ କ'ଣ ଆଖିଟା ଟିକେ ପ୍ରୋବ୍ଲେମ୍ ହେଇଛି ବୋଲି, ମାନେ ଆଖିଟା ଧରିଛି ବୋଲି ମୋତେ ଆଜି ମାନେ ମେଡ଼ିସିନ ପକେଇଲା ଟାଇପ୍ରେ ପୁରା ଜାଲ ଜାଲିଆ ଦେଖାଯାଉଛି, ଚଷମା ପିନ୍ଧିକି ରହିଛି। ସତରେ ମୁଁ ଆଜି ଫିଲ୍ କରୁଛି, ଯେଉଁମାନଙ୍କର ଆଖି ନାହିଁ, ସେମାନଙ୍କର ଦିନ ରାତି କେମିତି କଟୁଥିବ, ସେଇଟା ସେ ଭଗବାନ ହିଁ ଜାଣିଛନ୍ତି। ଆଉ ମୋତେ ତ ବହୁତ କଷ୍ଟ ହେଉଛି, ଆଉ କୁହନ୍ତୁନି। ମାନେ ମୁଁ ପୁରା ଆଜି ଦିନସାରା ପୁରା ଛଟପଟ ହେଇଗଲିଣି ପୁରା। ଆଜି ଖାଲି ମୁଁ ଛଟପଟ ଛଟପଟ ହେଉଛି, ଯେମିତି ମାନେ ପାଣି ଭିତରେ ମାଛ ଯେମିତି ଛଟପଟ ହୁଅନ୍ତି, ମୁଁ ତାଠୁ ବି ମାନେ ଏତେ କଷ୍ଟ ହେଉଛି ମୋତେ କୁହନ୍ତୁନି। ଆଖି ମୋର ମାନେ ଏଇପଟ ଆଖିଟା ଟିକେ ଚଳିବ, କିନ୍ତୁ ଏଇପଟ ଆଖିଟା ଏତେ ଜୋରେ ପେନ୍ ହେଉଛି ଯେ ମୁଁ ସମ୍ଭାଳି ହିଁ ପାରୁନି। କ'ଣ କରିବି କ'ଣ ନାହିଁ, ମୋତେ କିଛି ବୁଦ୍ଧି ଦେଖାଯାଉନି। ପାଗଳିଙ୍କ ଭଳିଆ ମୋତେ ଲାଗୁଛି। ନା ମୁଁ ବସିପାରୁଛି, ନା ଶୋଇପାରୁଛି, ନା କିଛି କରିପାରୁଛି। ମୁଁ କେମିତି ଖାଇକି ଶୋଇଛି ମୁଁ ବି ଜାଣିନି। ଖରାରେ ଟିକେ କାମ ଥିଲା, କ'ଣ କରିବା, କାମ ଅଛି ମାନେ ତ ଯିବାକୁ ବାଧ୍ୟ, ସେ ଯାହା ବି ହେଇଯାଉ। ଆଉ ମୋତେ ଯିବାକୁ ପଡ଼ିଲା ଟିକେ ବାହାରକୁ। ଯାଇଥିଲି, ଟିଏନ୍ର ମୋର ଯାଇଥିଲୁ, ଯାଇକି ଆସିଲୁ। ତାପରେ ଆସିକି ସାଙ୍ଗେ ସାଙ୍ଗେ ଖାଇ ଦେଇଛି। ଆଉ ଦାଦା କରିଦେଇଥିଲେ ଚିକେନ୍ ତରକାରୀ, ଭାତ ଡାଲି। ମୁଁ ଭାତ ଡାଲି କରିଦେଇଥିଲି କଷ୍ଟମଷ୍ଟରେ, ମୋର ଟିଏନ୍ରେ କରିଦେଇଥିଲୁ, କାରଣ ଟିଏନ୍ଙ୍କର ଦେହ ବି ଟିକେ ଭଲ ନାହିଁ। ଟିକେ ମାନେ ପେଟ ଗ୍ୟାସ୍ ଫ୍ୟାସ୍ ହେଇକି ବାନ୍ତି ଫାନ୍ତି ହେଉଥିଲା କାଲି ରାତିରେ। ଆଉ ତାଙ୍କର ମୋର ମିଶିକିରି ଟିକେ ଭାତ ଡାଲି କରିଦେଇଥିଲୁ। ଦାଦା ଚିକେନ୍ ତରକାରୀ କରିଦେଲେ ଆଉ ତିନି ଜଣ ଯାକ ଖାଇଦେଲୁ। କିନ୍ତୁ ସେମାନେ ଖାଇକି ତାଙ୍କର ମୋବାଇଲ୍ ଫୋବାଇଲ୍ ଦେଖିଲେ, ତାସ୍ ଫାସ୍ ଖେଳିଲେ, କିନ୍ତୁ ମୁଁ ଶୋଇଛି ଯେ ଏତେ ମାନେ ଘୋର ନିଦରେ ଶୋଇଛି ଆଉ କୁହନି। ଆଖିରେ ମେଡ଼ିସିନ୍ ପକାଇଲା ପରେ ମୋତେ ଟିକେ ଥଣ୍ଡା ଥଣ୍ଡା ଲାଗିଲା, ଟିକେ ଭଲ ଲାଗିଲା ପରେ ମୁଁ ଶୋଇପଡ଼ିଛି। ଉଠିଲା ପରେ ଯେଉଁ ତାକୁ ସେଇଟା ପୁଣି ଏତେ ଜୋରେ ବିନ୍ଧା ହେଉଛି ଆଖି, ଆଉ କୁହନ୍ତୁନି। ବହୁତ ଟେନସନ୍ ଲାଗୁଛି, କେବେ ଯେ ଆଖି ଭଲ ହେବ, କେତେ ଦିନ ଲାଗିବ, ଦିନେ ଲାଗିବ କି 2 ଦିନ ଲାଗିବ, 3 ଦିନ ଲାଗିବ, ସେ ଭଗବାନଙ୍କୁ ଜଣା। ବହୁତ ଜୋରେ ବିନ୍ଧା ହେଉଛି।